ଚାକିରି ପାଇ ପାରିବ କି? ଭଉଣୀ, ମୁଁ ତ ତମକୁ କୋଉଠି ଦେଖିବାକୁ ଜାଣିନି, ଆଉ ତମେ ପୁଣି ମୋ ନାଁ ପଚାରିଛ। ଠିକ ଅଛି ଭଉଣୀ, ଆଜି ତମକୁ ତମ ନାଁଟା କହିବି, ହେଲେ ତମ ନାଁଟା କଣ? ତମେ ତାହେଲେ ତୁଳସୀପୁର ରହୁଛ? ହଁ। ତମ ନାଁ ହଉଛି କଳାବତୀ? ବହୁତ ସୁନ୍ଦର ନାଁଟା। ଆରେ ତମ ବାବା ମା ଗଲେ କୁଆଡ଼େ? ନା ଭାଇ, ସେ ବିଷୟରେ ମୁଁ କିଛି ବି ଜାଣିନି। ମାନେ ମୋ ବାପା ମା ମତେ ଜନ୍ମ ଦେଇ କୁଆଡ଼େ ଚାଲିଗଲେ, ସେ ବିଷୟରେ ମୁଁ କିଛି ବି ଜାଣିନି ଭାଇ। ବହୁତ ଦୂର କଷ୍ଟରେ ମୋ ଦିନ ଯାଉଛି ଭାଇ। ଆରେ ଭଉଣୀ, ଝିଅ ପିଲା ହେଇ ଆରେ ଛାତିକୁ ପଥରେ କରି ଏକା ହୋଇଥିବାର ବାଟ ବାଛି ନେଇଛ? ଆରେ ମାନିବାକୁ ପଡ଼ିବ ଭଉଣୀ, ଆରେ ତମ ସାହସ ଆଉ ତମ ଦର୍ଶକୁ ମାନିବାକୁ ପଡ଼ିବ। ତମେ ଚିନ୍ତା କରନି ଭଉଣୀ, ଆରେ ଭଗବାନ ବୋଲି ଆସିଛନ୍ତି, ଦେଖିବ ଆରେ ଦିନେ ଦିନେ ତମକୁ ଠିକ ଜାଗାରେ ପହଞ୍ଚିଯିବେ। ତମେ ସେଥିପାଇଁ ଜମାଟ ଚିନ୍ତା କରନି ଭଉଣୀ। ଝିଅ ପିଲାଟା ହିଁ ଏକା ଏକା ବଞ୍ଚିବା ବାଟ ବାଛି ନେଇଛି। ଏତେ ବଡ ଦୁନିଆରେ ବଞ୍ଚିବା ବୋଲି ସବୁ ଦୁଃଖ କଷ୍ଟକୁ ସାମ୍ନା କରିବାକୁ ପଡିବ ଭଉଣୀ। ଆରେ ତମେ ବାପା ମାନେ ପାଇକି ତମେ ଏଇ ଜାଗାରେ ବଞ୍ଚିଛ। ଆରେ ଦେଖିବ ଭଉଣୀ, ଆରେ ଧୀରେ ଧୀରେ ତମକୁ ଭଗବାନ ଠିକ ଜାଗାରେ ପହଞ୍ଚିଦେବି। ଆରେ ସତରେ ତ, ଆରେ ହଁ ଭଉଣୀ, ଆରେ ତମ ସହିତ କଥା ହେଇଥିବାରୁ ଭୁଲିଗଲି, ମୋର ଘରେ ବହୁତ କାମ ପଡ଼ିଛି, ମୋତେ ଯିବାକୁ ପଡିବ। ହଉ ଠିକ ଅଛି ଭଉଣୀ, ହଉ ଠିକ ଅଛି। ମୋ ନମ୍ବର ହଉଛି 8984 5643 7878। ମୋ ନାଁ ହଉଛି ରହନ ସାମନ୍ତରାୟ। କେବେ ତୁମ ହେଲ୍ପ ଦରକାର ପଡିବ ଏଇ ଏଇ ନମ୍ବରରେ ମୋତେ କଲ୍ କରିବ ହେଲା। ତମକୁ ମୋର ତମକୁ ମୋର ଭଉଣୀ, ଆରେ ବାପା ମା ନାଇ ବାପା ମା ନାହିଁ ବୋଲିକି କେବେ ହେବି? ଆରେ କେବେ ହେଲେ ବି ମନ ଦୁଃଖ କରିବନି ଭଉଣୀ, ଆରେ ଭଗବାନ ଅଛନ୍ତି ଦେଖିବ। ଆରେ ତମକୁ ମୁଁ କହୁଛି ଭଉଣୀ, ଦୁଇ ନା ଦୁଇ ତମକୁ ଠିକ ଜାଗାରେ ପହଞ୍ଚିଦେବେ। କେବେ ବି କେବେ ବି ମନ ଦୁଃଖ କରିବନି ଭଉଣୀ, ତମକୁ ମୋର ହେଲା। ଆଜି ମୁଁ ତାକୁ ମନ୍ଦିର କରେ।